को आजि दिनकरे 1931 पॉजिटिव चिन्हट होइछंती। क्वारंटाइन रु 120 स्थानीय संक्रमण 811 खोरधारु सर्वाधिक 273 पॉजिटिव चिन्हट होइछंती। सेहिपरि अनुगुल रु 120 बालेश्वर रु 73 बरगढ़ रु 66 भद्रक रु 64 बलांगीर रु 64 कटक रु 153 देवगढ़ रु 9 ढेंकानाल रु 35 गजपति रु 9 गंजाम रु 27 जगतसिंहपुर रु 78 जाजपुर रु 87 झारसुगुड़ा रु 56 सेहिभळि कलाहांडी 45 कंधमाल 46 केन्द्रापड़ 61 केन्द्र 65 खोर्धा 273 कोरापुट 29 मलकानगिर 38 एवं नवरंगपुर 62 नयागढ़ 23 नुआपड़ 43 एपरी पुरी 72 रायगड़ 25 संबलपुर 37 सोनपुर 30 सुंदरगढ़ 104 एवं स्टेटपोल रही 51। तेबे एने अधिक आलोचना करबा पई आम प्रतिनिधि दिव्यज्योति महांति आम सहित फोन लाइन जोड़ी अछंती। दिव्य जदियो कहबा कि राज्य रे आक्रांतक संख्या हुए तो ह्रास पाउछे कथा में कहि परबा किंतु मृत्यु संख्या चिंता बढ़ाउछे एवं सबटु बड़ कथा होछि जहां विशेषज्ञ को आकलन आग को शीत दिन आसुछि संक्रमण आहुरी बढ़ी पारे। ଆପଣ ଜାଣିଛନ୍ତି ଦିନ ଦିନ ସଂକ୍ରମିତ ସଂଖ୍ୟା କମୁଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରୁଥିଲେ ସେ ସମୟରେ କହିଛନ୍ତି ସଂକ୍ରମଣ ସଂଖ୍ୟା କମୁଛି, ଏହା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟର ଖବର, କିନ୍ତୁ ଏହାକୁ ଆମେ ହାଲକା ଭାବରେ ନେଇପାରିବା ନାହିଁ। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଛନ୍ତି କୋରୋନାର କାୟା କମିଛି କିନ୍ତୁ ଭୂତାଣୁ ଏପର୍ଯ୍ୟନ୍ତ ଯାଇନି, ଭୂତାଣୁ ଏପର୍ଯ୍ୟନ୍ତ ବି ଅଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସଚେତନ ରହିବାକୁ ପଡିବ। ଆଜି ଯଦି ଦେଖିବେ ବିଶେଷ କରି ଆଜିର ସଂଖ୍ୟାକୁ ଦେଖିବେ ନ୍ୟୁ ପଜିଟିଭ କେସ୍ ଆସିଛି 131 ଏବଂ ତନ୍ମଧ୍ୟରେ କ୍ୱାରେଣ୍ଟାଇନ୍ କେସ୍ ରହିଛି 120 ଲୋକାଲ କଣ୍ଟାକ୍ଟ କେସ୍ ରହିଛି 811 କେସ୍ ରହିଛି ଏବଂ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଦେଖିବେ ତା ମଧ୍ୟ ଧୀରେ ଧୀରେ କମି ଆସୁଛି। ତ ଏହା ଗୋଟିଏ ବଡ଼ ଆଶ୍ୱସ୍ତର ଖବର ସମସ୍ତଙ୍କ ପାଇଁ। ଅନ୍ୟପଟେ ଯଦି ସମଗ୍ର ପ୍ରକ୍ରିୟାକୁ ଦେଖିବେ ଭ୍ୟାକ୍ସିନ୍ର ଯେଉଁ କାର୍ଯ୍ୟ ରହିଛି, ଭ୍ୟାକ୍ସିନ୍ ଯେଉଁଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ସେଭଳି ଭ୍ୟାକ୍ସିନ୍ ଦିଆଯିବ, କେଉଁ କାଟେଗୋରି ଲୋକଙ୍କୁ ଦିଆଯିବ ତା ନେଇ ମଧ୍ୟ ସରକାର ଗୋଟେ ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଗୋଟେ ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇଛି, ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଯେଉଁ କୋଭିଡ୍ ୱାରିୟର୍ ମାନେ ରହିଛନ୍ତି ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ, ପରବର୍ତ୍ତୀ ସମୟରେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନଙ୍କର ବହୁବିଧ ରୋଗ ରହିଛି ସେମାନଙ୍କୁ ଦିଆଯିବ, ଏଭଳି ଗୋଟେ ଗାଇଡ୍ଲାଇନ୍ କରାଯାଇଛି। କିନ୍ତୁ ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ତା ସହିତ ଶୀତ ଦିନ ଆସୁଛି, ଏ ସମୟରେ ଆମକୁ ଟିକେ ଅଧିକ ସଚେତନ ରହିବାକୁ ପଡିବ। ମୁଁ ଗତକାଲି ମଧ୍ୟ ଆପଣଙ୍କୁ କହିଥିଲି ୟୁରୋପର କିଛି କଣ୍ଟ୍ରିରେ ବର୍ତ୍ତମାନ ସେଠି କୋରୋନା ତାର ସେକେଣ୍ଡ ଫେଜ୍ ଅର୍ଥାତ୍ ପୁଣିଥରେ ସେଠି କାୟା ବିସ୍ତାର କରୁଛି ଏବଂ ଯେଉଁପାଇଁ ସେଇ କଣ୍ଟ୍ରି ଗୁଡିକ ବର୍ତ୍ତମାନ ଲକଡାଉନ ସଟଡାଉନ ପ୍ରକ୍ରିୟାକୁ ଫେରିଛନ୍ତି। ଯେହେତୁ ବର୍ତ୍ତମାନ ଭାରତ ସବୁ ଦେଶ ଅପେକ୍ଷା ଭଲ ସ୍ଥିତିରେ ଅଛି, ଆମେ କିଭଳି ଭାବରେ ଖରାପ ସ୍ଥିତିକୁ ନ ଯିବା ସେ ଦୃଷ୍ଟିକୋଣରୁ ଲୋକମାନଙ୍କୁ ସଚେତନ ହେବାକୁ ପଡିବ ଏବଂ ଯେଉଁ ଗାଇଡ୍ଲାଇନ୍ ସବୁ ରହିଛି ତାକୁ ଅନୁପାଳନ କରିବାକୁ ପଡିବ। ତା ସହିତ ମୃତ୍ୟୁହାର କଥା ଦେଖିବେ ଆପଣ, ଓଡ଼ିଶାରେ ମୃତ୍ୟୁହାର ଯଦିଓ ଟିକେ ବଢିଛି, ତଥାପି ଆଶା ଭାବରେ ଓଡ଼ିଶାର ସଂଖ୍ୟା ପରିସଂଖ୍ୟାନ ଭଲ ରହିଛି। ଯଦି ଆମେ ଏଇଭଳି ଭାବରେ ସତର୍କ ରହିବା ତାହେଲେ ଓଡ଼ିଶାର ଯୋଉ ମୃତ୍ୟୁହାରକୁ ରୋକିପାରିବା, ଅର୍ଥାତ୍ ଏଥିରେ ବ୍ରେକ୍ ଲଗାଇ ପାରିବା। କିନ୍ତୁ ଟିକେ ବି ଅବହେଳା ଏଇ ପ୍ରସଙ୍ଗକୁ ଆହୁରି ଆଗକୁ ନେଇଯିବ ଏବଂ ଗୋଟିଏ ଭୟଙ୍କର ସୃଷ୍ଟି କରିବ। ନିହାତି ଭାବରେ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। କୋରୋନା ଯଦିଓ ଲକଡାଉନ ସଟଡାଉନ ହଟିଯାଇଛି, ତେବେ କୋରୋନା କିନ୍ତୁ ଏପର୍ଯ୍ୟନ୍ତ ଯାଇନି ଆମ ରାଜ୍ୟରୁ ଅର୍ଥାତ୍ ଦେଶରୁ। ତେବେ ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ସୂଚନା ପାଇଁ।